आपका मर्जी है तो ले लो, नहीं तो चला जाओ, ଏଇଭଳିଆ ବ୍ୟବହାର କରୁଛନ୍ତି। ତେଣୁ ଏଇଭଳିଆ ମଦ ଦୋକାନୀଙ୍କୁ ଯଥାଶୀଘ୍ର ବନ୍ଦ କରିବା ସହିତ ଏମାନଙ୍କୁ ହାଜତକୁ ଭର୍ତ୍ତି କରିବା ଦରକାର, ଏଇଟା ମୋର ଆବେଦନ। ବିଦେଶୀ ମଦ କାଉଣ୍ଟରରେ ବିକ୍ରି ହେଉଛି ନକଲି ମଦ। ଆଉ ମଦ କିଣିବା ପାଇଁ ଯାଉଥିବା ଲୋକମାନଙ୍କୁ କାଉଣ୍ଟରର କର୍ମଚାରୀମାନେ ଦୁର୍ବ୍ୟବହାର କରିବା ସହ ପ୍ରିଣ୍ଟ ମୂଲ୍ୟଠାରୁ ଅଧିକ ଟଙ୍କା ନେଇ ବିକ୍ରି କରୁଛନ୍ତି। ଏହାର ଯଦି କେହି ପ୍ରତିବାଦ କରୁଛି, ତାହେଲେ କାଉଣ୍ଟରର କର୍ମଚାରୀମାନେ ଗ୍ରାହକଙ୍କୁ ନାଲି ଆଖି ଦେଖାଉଛନ୍ତି। ଏହିପରି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରେଲୱେ ଷ୍ଟେସନ ନିକଟରେ ଥିବା ଏକ ବିଦେଶୀ ମଦ କାଉଣ୍ଟର ଉପରେ। ସ୍ଥାନୀୟ ଲୋକମାନେ ଏ ନେଇ ପ୍ରତିବାଦର ସ୍ୱର ଉଠାଇଥିବା ବେଳେ ଏହି ମଦ ଦୋକାନର ମ୍ୟାନେଜରଙ୍କୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଜ୍ଞା, ଏଇଟା ଲକ୍ଷ୍ମୀପୁରର ଗୋଟେ ମଦ ଭାଟି, ଯୋଉଟା ବିଦେଶୀ ମଦ ଭାଟି। ଏଇଟା ଆମେ ସିଧାସଳଖ ଯଦି କହିବା, ଲକ୍ଷ୍ମୀପୁର ରେଲୱେ ଷ୍ଟେସନରୁ ମାତ୍ର 50ରୁ 100 ମିଟର ଦୂରତାରେ ଅଛି। ଆଉ ଏଠି ଲୋକମାନଙ୍କୁ ମଦ ବିକ୍ରି କରୁଛନ୍ତି, କିନ୍ତୁ ଏଠି ଯୋଉ ଗ୍ରାହକ ମାନେ ଆସୁଛନ୍ତି, ସେ ଗ୍ରାହକ ମାନଙ୍କୁ ଏ ମଦ ଦୋକାନ ଯୋଉ ଅଖିଳେଶ ବାବୁ, ଅଖିଳେଶ ସାହୁଙ୍କର ଯୋଉ ଷ୍ଟାଫ ଅଛନ୍ତି, ସେମାନେ ବହୁତ ଅପବ୍ୟବହାର କରୁଛନ୍ତି, ଅସମ୍ମାନ କରୁଛନ୍ତି, ମାନେ ଯୋଉଟା କି ଆମେ ସିଧାସଳଖ କହିଲେ ମିସବିହେଭ ବୋଲି କୁହାଯାଉଛି। ଦ୍ୱିତୀୟ କଥା ହଉଛି, ଏମାନଙ୍କର ଡୁପ୍ଲିକେଟ ମଦ ବୋଲି ଯୋଉଟା କୁହାଯାଉଛି, ଡୁପ୍ଲିକେଟ ମଦ ସେମାନେ ନିଜେ ତିଆରି କରିକି ବିକ୍ରି କରୁଛନ୍ତି ବୋଲି ଗ୍ରାହକ ମାନେ ସେଇଟା କହୁଛନ୍ତି। ଆଉ ସେଇ ମଦ ପିଇ କରି ସେମାନେ ମୁଣ୍ଡ ବଥା, ଇଏ ବଥା, ସେ ବଥା, ଏମିତି କରି ବହୁତ କିଛି ଅଲଗା ପ୍ରକାର ଆମକୁ ଜଣା ପଡୁଛି ବୋଲି କହୁଛନ୍ତି। ତା ସହିତ ଏଇ ଯୋଉ ମଦ ଦୋକାନରେ ମଦ ବିକୁଛନ୍ତି, ପ୍ରିଣ୍ଟ ରେଟ୍ ଯାହା ରହୁଛି, ପ୍ରିଣ୍ଟ ରେଟ୍ ରୁ ଅଧିକ ଦରରେ ସେଇଟା ଚଢାଉ କରି ବିକ୍ରି କରୁଛନ୍ତି। ଆଉ ଯଦି ତାକୁ କିଏ ବିରୋଧ କରିବେ, ଏଇଟା ଆମେ ଆମର ଇଚ୍ଛା, ଆମର ଦୋକାନ, ତୁମେ ନେଲେ ନିଅ, ନହେଲେ ନାଇଁ, ଏଇଭଳିଆ ବ୍ୟବହାର କରୁଛନ୍ତି। ଏହା ଛଡା ଆମର ଯୋଉ ଗ୍ରାହକ ମାନେ ଆସୁଛନ୍ତି, ସେମାନଙ୍କୁ ଯଦି ଆବଶ୍ୟକ ସ୍ଥଳେ ବିଲ୍ ମଗାଯାଏ, ବିଲ୍ ମଧ୍ୟ ଦେବା ପାଇଁ ସେମାନେ ଜବରଦସ୍ତ ମନା କରୁଛନ୍ତି। आपका मर्जी है तो ले लो, नहीं तो चला जाओ, ଏଇଭଳିଆ ବ୍ୟବହାର କରୁଛନ୍ତି। ତେଣୁ ଏଇଭଳିଆ ମଦ ଦୋକାନୀଙ୍କୁ ଯଥାଶୀଘ୍ର ବନ୍ଦ କରିବା ସହିତ ଏମାନଙ୍କୁ ହାଜତକୁ ଭର୍ତ୍ତି କରିବା ଦରକାର, ଏଇଟା ମୋର ଆବେଦନ। ତେବେ ଲକ୍ଷ୍ମୀପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ତତ୍କାଳୀନ ବିଜେଡି ରାଜ୍ୟ ସରକାର ବିଜ୍ଞାପନ ଦେଇ ଏଠାରେ ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଖୋଲିଛନ୍ତି, ଯେଉଁ ମଦ ଦୋକାନଟି ଲକ୍ଷ୍ମୀପୁର ରେଲୱେ ଷ୍ଟେସନକୁ ଲାଗି କରି ରହିବା ସହ ନିକଟରେ ସରକାରୀ ବାସଭବନ ସବୁ ରହିଛି। ସେପଟେ ଲାଇସେନ୍ସ ପ୍ରାପ୍ତ ଏହି ମଦ ଦୋକାନର ମାଲିକ ବିହାରୀ ଲୋକଙ୍କୁ ଲିଜ୍ରେ ଏହି ମଦ ଦୋକାନ ଦେଇଛନ୍ତି। ଏଥିସହିତ ଏହି ମଦ ଦୋକାନରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ବ୍ୟକ୍ତି ଜଣକ ନକଲି ମଦ ବିକ୍ରି କରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ଅନ୍ୟପଟେ ମଦ କିଣିବା ପାଇଁ ଯାଉଥିବା ଗ୍ରାହକଙ୍କୁ ଦୁର୍ବ୍ୟବହାର ଓ ସେମାନଙ୍କଠାରୁ ପ୍ରିଣ୍ଟ ମୂଲ୍ୟର ଅଧିକ ଦାମ ନିଆଯାଉଥିବା ଅଭିଯୋଗ ଆସିଛି। ତେଣୁ ଏହି ମଦ ଦୋକାନର ମ୍ୟାନେଜରଙ୍କୁ ଗିରଫ କରି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଆମର ଏଇ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ସରକାର ମଦ ଦୋକାନ ଦେବା କଥା ନାହିଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମଦ ଦୋକାନ ଯଦି ଦେଇଛନ୍ତି ବି, ସେଠି ଯୋଉ ଗ୍ରାହକ ଅଛନ୍ତି ସେମାନଙ୍କୁ ଏଇ ମଦ ଦୋକାନୀ ମାନେ ଅପବ୍ୟବହାର କରୁଛନ୍ତି ଏବଂ ଅସମ୍ମାନ କରୁଛନ୍ତି ଏବଂ ଏ ମଦରେ ଅପମିଶ୍ରିତ ମଦ ବିକି କରି ଏଠି ଯୋଉ ଆଦିବାସୀ ମାନଙ୍କୁ ବିଷ ଦେଲା ଭଳିଆ ଦେଉଛନ୍ତି, ସେମାନେ ଅକାଳୀନ ମୃତ୍ୟୁବରଣ କରୁଛନ୍ତି। ଏ ମଦରେ ଏମାନେ ସବୁବେଳେ ଡୁପ୍ଲିକେଟ କରିକିରି ଗାଁ ଗାଁରେ, ସ୍କୁଲ କଲେଜ ଏବଂ ମନ୍ଦିର ମସଜିଦ ସବୁ ଅଞ୍ଚଳରେ ମାନେ ମଦ ସପ୍ଲାଏ କରୁଛନ୍ତି। ଏଠି ଯେତେବେଳେ ଏଠି ମଦ ଦୋକାନ ଏଠି ନେଇଥିଲେ, ତତ୍କାଳୀନ ଆମର ଏଠି ମ୍ୟାନେଜର ଅଖିଳେଶ ବାବୁ ଅଛନ୍ତି, ଅଖିଳେଶ ସାହୁ, ସେ ଗତ ଦିନରେ ଏଇ ମଦ ଅପମିଶ୍ରିତ କରି ବିକୁଥିଲେ ବୋଲି ରାୟଗଡ଼ାରେ ତାଙ୍କୁ ପୋଲିସ ଧରିଥିଲା ଏବଂ ଜେଲ ମଧ୍ୟ ସେ ଯାଇଛନ୍ତି। ସେ ନିଶ୍ଚିତ ରୂପରେ ସଚେତନ ହେବା କଥା, କିନ୍ତୁ ଲୋକକୁ ବ୍ୟବହାର ଠିକ କରୁନାହାନ୍ତି, ଚଢ଼ାଉ ରେଟରେ ବିକୁଛନ୍ତି ଏବଂ ସେ କହୁଛନ୍ତି ଆମର ଏଇଟା ଫ୍ରିଜ ଚାର୍ଜ ଅଲଗା, ମଦ ଚାର୍ଜ ଅଲଗା ବୋଲିକରି ଏଇଭଳିଆ ବ୍ୟବହାର କରି କରି ସେମାନେ ଲୋକଙ୍କ ଠାରୁ ଲୁଟୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ମିଡିଆ ମାଧ୍ୟମରେ ନିବେଦନ କରୁଛି, ଅନୁରୋଧ କରୁଛି, ଏ ଜାଗାରେ ତୁରନ୍ତ ମଦ ଦୋକାନ ବନ୍ଦ କରାଯାଉ ଏବଂ ଏଇଭଳିଆ ଲୋକମାନଙ୍କୁ ତୁରନ୍ତ ଗିରଫ କରି କରି ଜେଲ ପଠାଯାଉ, ହାଜତକୁ ପଠାଯାଉ। ଏଟା ହଉଛି ଆମ ମାନଙ୍କର, ଆମ ସରକାରଙ୍କର, ଆମ ମାନଙ୍କର ନିବେଦନ ଆପଣମାନଙ୍କ ମାଧ୍ୟମରେ। କଣ ତମେ ଜାଣିନ? ନାଇଁ, ତମକୁ ଏ ପିଲା ଆଉ ସେ ପିଲା କାଲି ପୁରା ମତେ କଲର ଧରିଥିଲେ। ତମକୁ। ମୋର କ୍ୱାଲିଟି କଣ, ତା କ୍ୱାଣ୍ଟିଟି କଣ ଜାଣିନୁ। ଆମେ ଦିନକୁ 50,000 ଖର୍ଚ୍ଚ।